ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ କାଲିକା ତ ଭିଡ଼ିଓ ଦେଖିଲେ, ଅଷ୍ଟମୀ ଭିଡ଼ିଓ, ସେଇନ ବି ବେଶୀ କିଛି ନାହିଁ। ଆଉ ମୋ କଲେଜ ପାଖରେ ସେଇ ଗୋଟେ ହିଁ ପାର୍କ, ବାଲେଶ୍ୱର ମାନେ ସବୁଠୁ ବେଷ୍ଟ ପାର୍କ ହେଉଛି ନସି ପାର୍କ। ତାର ତ ଭିଡ଼ିଓ ଫୁଲ୍ ଦେଖିଲେ। ତ ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ମୁଁ ଡ୍ରେସ୍ ଆଉ କାନ୍ଧରେ ବ୍ୟାଗ୍ ଧରିକି କୁଆଡ଼େ ଯାଉଛି ଆଉ ଇଏ ମୋ ସାଥିରେ କୁଆଡ଼େ ଯାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯାଉଛି ଘର ପାଖକୁ। କାଲି ହେଉଛି ଶିଶୁ ଦିବସ, ତ ସେଥିରେ ଆମ କଲେଜ ଛୁଟି ଅଛି ରକମ ମୋତେ ଲାଗୁଛି। ବାକି ମୁଁ ଜାଣେନି, ସିଓର ନାହିଁ ଯେ କାଲି ଆମ କଲେଜ ଛୁଟି ଅଛି କି ନାହିଁ। ତ ମୁଁ ଭାବୁଛି ତ ଛୁଟି ଅଛି। ଆଉ ଘର ପାଖରେ ମାଆର ଦେହ ଖରାପ ହେଇଛି। ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓରେ ମୁଁ କହିଥିଲି ଯେ ମୋ ଘର ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଇ ପାଇଁ ଏତିକି ଯେ ମୁଁ ଭିଡ଼ିଓ ବି କରିପାରୁଥିଲି, ତା ପାଇଁ ମୁଁ କ୍ଷମା ଚାହିଁଥିଲି। ତ ମୁଁ ଏବେ ମାନେ ଯାଉଛି, ସେଇ ମାଆର ଦେହ ଖରାପ ହେଇଛି। ବାବାଙ୍କ ପାଖକୁ ଫୋନ୍ କରି ମୋ ବାବା ମା କହିଲେ ଯେ ହଉ ତୁ ପଳେଇଆ। ଆଉ ଏମିତିରେ ଆମ ଶନିବାର ରବିବାର ସିପେଟ୍ କଲେଜ ଛୁଟି ରୁହେ, ତ ମୁଁ ସେଇ ପାଇଁ ଯାଉଛି ଘର ପାଖକୁ। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛେ ଘର ପାଖକୁ। ଇଏ ତା ଘର ଆଡ଼କୁ ଯାଉଛି। ୟା ଘର ହେଉଛି ବାରିପଦା ଆଉ ମୋ ଘର ତ ଆପଣମାନେ ଜାଣିଥିବେ ଭୁଗୁରାଇ। ତ ସିଏ ବର୍ତ୍ତମାନ ରେମୁଣା, ମାନେ ଆମ ବିର୍ଲା ଛକ, ବିର୍ଲା ଛକରୁ ସିଏ ବର୍ତ୍ତମାନ ଅଲଗା ରାସ୍ତାକୁ ପଳେଇବ, ମୁଁ ଅଲଗା ରାସ୍ତାକୁ ପଳେଇମି। ଆଉ ଆମ ସିପେଟ୍ କଲେଜ ପାଖରୁ ବାଲେଶ୍ୱର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏଠୁ ପାଖାପାଖି 6ରୁ 5.5 କିଲୋମିଟର ହେବ। ତ ମୁଁ ସେମିତି ଜାଣିନି, ଖାଲି ଆନ୍ଦାଜରେ ଆପଣଙ୍କୁ କହୁଛି। ବାକି ଇଏ ଯିବ ଏଠି ରେମୁଣା, ସିଏ ସେଠୁ ବସ୍ ଧରିକି ପଳେଇବ। ମୁଁ ଯିମି ବର୍ତ୍ତମାନ ଟ୍ରେନ୍ରେ ପଳେଇମି, ମୋ ଟ୍ରେନ୍ ଅଛି 5ଟା 13। ତ ବର୍ତ୍ତମାନ ଆମେମାନେ ରେଲୱେ ଟ୍ରାକ୍ରେ ଯାଉଛେ ଆଉ ଆପଣମାନେ ଦେଖି ବି ପାରୁଥିବେ। ତ ଆଗୁମା ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଯେ ତ କିଛି ବାଟ ଆମେ ଦୁଇ ଜଣ ଚାଲି ଚାଲି ଆସିଲା ପରେ ତ ଫାଇନାଲି ଆମକୁ ବିର୍ଲା ଛକ ଦେଖିବା ପାଇଁ ମିଳିଲା। ଆପଣମାନେ ଜାଣିଥିବେ, ଯେଉଁମାନେ ବାଲେଶ୍ୱର ଦେଖିଥିବେ କମେଣ୍ଟ କରି କହିବେ। ତ ସେଇଟା ବିର୍ଲା ଛକ, ଆପଣମାନେ ଦେଖି ପାରୁଥିବେ। ତ ଆମେ ଦୁଇ ଜଣ ବର୍ତ୍ତମାନ ରେଲୱେ ଟ୍ରାକ୍ରେ ଚାଲି ଚାଲି ଯାଉଛେ। ତ ତାର ମାନେ ଏଇଠୁ ଆମ ରାସ୍ତା ଅଲଗା ଅଲଗା ହେଇଯିବ। ତ ସିଏ ବର୍ତ୍ତମାନ କାଟିଯିବ ରେମଣା ସାଇଡ଼କୁ ଆଉ ମୁଁ ବର୍ତ୍ତମାନ ଯିମି ରେଲୱେ ଷ୍ଟେସନ ପାଖକୁ। ତ ଆପଣମାନେ ଦେଖି ତ ପାରିଲେ, ଏଇଟା ବିର୍ଲା ଛକ, ବିର୍ଲାର ଏରିଆ ଏଇଠୁ ଗୋଟା ଚାଡ଼ିଆରେ। ତ ଆମେମାନେ ସେଇଠି ଚାଲିଛେ ଆଉ ଆଗକୁ ଯାଇ ଦେଖାଉଛୁ। ଆଉ ଇଏ ହେଉଛି ବିର୍ଲା ଛକ। ଆମ ସାଙ୍ଗଟା ଏ ସାଇଡ଼କୁ ଯିବ, ମୁଁ ଏ ସାଇଡ଼୍ ମୁଁ ଯିମି। ଆଉ ସିଏ ପଳେଇଲା, ସେ ଲିଫ୍ଟ ମାଗି ଯିବା ପାଇଁ ଟ୍ରାଏ କରୁଛି। ତ ଆପଣମାନେ ଦେଖି ପାରିଲେ, ସିଏ ସେଠୁ ବିର୍ଲା ଛକ ପାଖରୁ ରେମୁଣା ସାଇଡ଼୍ ଚାଲିଗଲା ଆଉ ମୁଁ ବର୍ତ୍ତମାନ ଯାଉଛି ରେଲୱେ ଷ୍ଟେସନ ପାଖକୁ। ତ ଆଜିକା ଭିଡ଼ିଓରେ ଏତିକି। ଆପଣମାନେ ମୋର ତ ଦୁଃଖ ଭରା କାହାଣୀ ଶୁଣିଲେ। ତ ଆଜିକା ଭିଡ଼ିଓ ଏତିକି ରହିନି। ନମସ୍କାର, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।